दुर्गाष्टमी व्रत। वन्दई जगत जननी गिरिराज नन्दिनी, हर म दुर्गति दुर्गे मा हर मन मोहिनी। नूपुर रञ्जित आरक्त गुरुपद चरणे, सतत शरण रख मा ए दिन किञ्चने। काञ्चन निन्दित श्रीअङ्गे रक्त आम्बर साजे, करीन्द्र गमने मधुर कटि किङ्किणी बाजे। बाहे बन्धु बन्ध शोभई करे मर्कत चूड़ी, बक्ष देशे हीरा पदक हेम कमल कढ़ी। दश भुजे दश आयुध दर्पी दर्प दलने, कंठे चाप सरी सुवर्ण चाप जुगल कने। मंदार अधर स्फटिक चिणी दर्शन पंती, नासा फुटे मुक्ता बसणी शोभा झटक ज्योति। खंजन नयने अंजन भाले सिंदूर बिंदु, सुवर्ण मेघ की उइछि बाल मुकुंद बंधु। भ्रमर निंदित कुंचित बेढ़ा चारु कुंतले, विकास ईसार सुषमा बेढ़ा चारु कुंतले। विकास ईसार सुषमा बेढ़ा बकुल माळे, किरीट मुकुट झटक शोभा तथी उपर। सुवर्ण शिखरी शिखरे किय बादिबा कर, लंबिछि सर्वांगे बहन बिलो मंदार माळ। शोभासरे डूबी रहिछि भक्त चित्त मराळ। संसार सुषमा शरद सार चरण तले, संस्कार वर्णित रूप माधुरी जन्मी अवनी तले। तोहरी उपमा तुही मा जय सिंह वाहिनी, अभक्ति कूलर कृतांत भक्त चित्त तोषिणी। दुरंत दयित महिषासुर प्रबल तापे, तापित देवंक आतंक दिने खंडिब आपे। चंडी चामुंडादि संगरे विंध्यगिरी वासिनी, अजनी संभवा प्रकाश हेलु आदि जननी। चंड मुंड शुंभ निशुंभ रक्त बीर्ज आवर, आदि शक्ति मात विस्तार दैत्य कलु संहार। ब्रह्मावरे मोहि असुर त्रिभुवन विजयी, कामातुरे हेले प्रवेश तोर मुहरे जाई। तातुले समर आचरी चंडी चामुंडा मेळे, अक्षय तुणीरु सरग शेष होइला डाळे। दिगांबरी भक्त वासना मुक्त केशी कराळी, चापिल महिषा दयित नेत्रु अनळ ढाळी। रण जय कलु आसीन शुक्ल दशमी तिथि, विजया दशमी क्षितिरे तेणु लभिला ख्याति। सत्ये सत्यव्रती नेत्रे राम चिंतिले मने, रामचंडी नाम बहिलु दुख दुख नाशने। अनंत शयने श्रीहरि तोते कले आदेश, कंस बंदी घरे द्वापरे आसी हेलु प्रवेश। शिलारे पिटन्ते
ରାକ୍ଷସ କରୁ ଅନନ୍ତ ହୋଇ। ଶୂନ୍ୟ ରହି ମୃତ୍ୟୁ ଭେଦ ତ ତାହା ଦେଲେ ବତାଇ। ଦୁର୍ଗତି ହରଣେ କଳିରେ ଦୁର୍ଗା ବୋଲାଉ ମାତ। ଅଭୟ ଦାନରେ କଳିରେ ଦୁର୍ଗା ବୋଲାଉ ମାତ। ଅଭୟ ଦାନରେ ଅଭୟା ସର୍ବଯୁଗରେ ଖ୍ୟାତ। ଜଗତ ମଙ୍ଗଳ କାରଣେ ସର୍ବମଙ୍ଗଳ ହେଉ। ଗ୍ରାମେ ଗ୍ରାମେ ଗ୍ରାମ ଦେବତୀ ନାମେ ପୂଜା ତୁ ପାଉ। ବାଳିକା ବାଉତି ମାଉତି ପିତା ବଳିଆ ବର। ସ୍ଥାନେ ସ୍ଥାନେ ମାତ ପ୍ରକାଶ ଏକୁ ଅନେକ ତୋର। ସମ୍ବଲପୁରରେ ରହିଣ ନାମ ସମ୍ବଲେଶ୍ୱରୀ। ସ୍ୱର୍ଣ୍ଣପଦେ ନାମ ପ୍ରକାଶ ତୋର ଅଭୟାଶ୍ୱରୀ। ପାଟଣେଶ୍ୱରୀ ତୁ ବୋଲାଉ ପାଟଣାର ନିବାସ। ଯେତତେ ଯେ ଭାବେ ଭାବଇ ତେତେ ହେଉ ତୁ ବସ। ସାତ୍ତ୍ୱିକ ସାତକ ହେବେନି ଭାବେ ଭକତ ଗଣ। ପଞ୍ଚମକାରରେ ସେବନ୍ତି ତୋ ଭୟ ଚରଣ। ଅହିଂସା ପରଶେ ତୁହି ଗୋ କେତେ ଲଗାଉ କାଜି। ମା ଗୋ ତୋ ଆଗେ ଛେଦିଲେ କେତେ ନିରୀହ ଛେଳି। ମା ଛାଡ଼ି ତେଣୁ ମାଉସୀ ସେବା କଲେ ଯୁକତେ। ଏ ମାର୍ଗେ ସେବିଲେ କେଶନେ ମାତା ଲଭିବେ ତୋତେ। ତାର ମା ତାରିଣୀ ତାରା ଗୋ ତୋର ଗଲି ଶରଣ। ଦ୍ୱିଜ ଗୋବିନ୍ଦ ଚନ୍ଦ୍ରେ ଦିଅ ମା ତୋ ପଦ୍ମଚରଣ। ଦ୍ୱିତୀୟ ଛାନ୍ଦ। ଶୁଣ ଆଗୋ ମା ଭଉଣୀ ଓସାଇତି ଯେତେକ। ମହାଷ୍ଟମୀର ଏ ଚରିତ୍ର କ୍ଷୟ ହେବ ପାତକ। ଶ୍ରବଣେ ବ୍ରତ ସୁନ୍ଦର କ୍ଷୟ ହେବ ତତ୍କ୍ଷଣ। ଧନ ପୁତ୍ରବତୀ ହୋଇବ ଯଶ ଆୟୁ ବର୍ଦ୍ଧନ। ଭାଇର ମଙ୍ଗଳ ମନାସି ପୁଣ ଅଷ୍ଟମୀ କଥା। ଅରିଷ୍ଟ ତୁଟିବ ଭାଇ ତ ଯିବ ଏ ଭବ ବ୍ୟଥା। ଜନମୁ ମୂରୁଖ ଅଟଇ ମା କୃପାରୁ ସିନା। ଅଷ୍ଟମୀ ବରତ କରୁଛ ହୁଅ ନିଶ୍ଚୟ ମନା। ପିତା ସତ୍ୟପାଳି ଶ୍ରୀରାମ ଭାଇ ଭାରି ଜାଗେନି। ବନବାସୀ ହେଲେ ବରଜି ଅଯୋଧ୍ୟା ରାଜଧାନୀ। ପଞ୍ଚବଟୀ ବନେ କୁଟୀର କରି କଲେ ନିବାସ। ଜନକ ନନ୍ଦିନୀ ଚୋରାଇ ନେଲା ଦୁଷ୍ଟ ରାକ୍ଷସ। ବୁଲି ବୁଲିବେନି ସୋଦର ଭାଲୁ ବାନର ମେଳେ। ସାଗରରେ ସେତୁ ବାନ୍ଧିଲେ ସୀତା ଉଦ୍ଧାର ଛଳେ। ସୁବଳ ପର୍ବତେ ଶ୍ରୀରାମ ସ୍ଥାପି କପିସି ବୀର। ବିଭୀଷଣେ ରଖି ଶରଣେ ଯୁଧେ ହେଲେ ବାହାର। ହନୁ ଅଙ୍ଗଦ ନଳ ନୀଳ ସୁଗ୍ରୀ ସଙ୍ଗେ ଲକ୍ଷ୍ମଣ। ବେଗେ ଦୈତ୍ୟ ଦଳ ନାସିଲେ ରଣେ ସେ ବିଚକ୍ଷଣ। ମହି ରାବଣ ବୀର ବାହୁ କୁମ୍ଭକର୍ଣ୍ଣ ଆବର। ସମରେ ପଡ଼ିଲେ ସୁବାହୁ ଇନ୍ଦ୍ରଜିତ କୁମର। ଅବଶେଷେ ଯୁଧେ ବାହାରି ଆସି ବିଶ୍ରବାସୁତ। 10-12 ଶିର ଛେଦିଲେ ସରେ ଜଗତନାଥ। ହନୁମାନେ ଡାକି ଶ୍ରୀମୁଖେ ରାମ ଆଦେଶ ଦେଲେ।
ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପାଦ ପଦ୍ମ ଯୁଗଳେ। ପୂଜିବ ବହନ ଆଣ ଯା ଦେବୀ ହୃଦୁ କମଳ। ଗୋଟି ଗୋଟି କରି ଲକ୍ଷକ ଶତ ଦଳ କମଳ। ସ୍ଥିର ମନେ ହେଜି ଆଣିବୁ ଗଡ଼ି ନ ଯାଉଁ ବେଳ। ପ୍ରଭୁ ଆଜ୍ଞା ଶିରେ ଧରିଣ ହନୁ ବିକ୍ରମୀ ଗଲା। ଦେବୀ ହ୍ରଦ ତଟେ ଯାଇଣ ବେଗେ ପ୍ରବେଶ ହେଲା। ଗୋଟି ଗୋଟି କରି ଲକ୍ଷକ ପଦ୍ମ ତୋଳି ମାରୁତି। ଜଗତ ଜନନୀ ଶ୍ରୀରାମ ମନ ବିଡ଼ିବା ପାଇଁ। ଅଦୃଶ୍ୟେ ହରିଲେ ଫୁଲକେ ଶୂନ୍ୟ ମାର୍ଗରେ ଥାଇ। ପଦ୍ମ ଫୁଲ ଦେଖି ଶ୍ରୀରାମ ମନେ ହରଷ ହେଲେ। ଦଶ ଭୁଜା ବିଧି ବିଧାନ ମାନ ଯୋଗାଡ଼ କଲେ। ପୂର୍ଣ୍ଣ କୁମ୍ଭଚ୍ୟୁତ ପଲ୍ଲବ ନାରିକେଳ ସ୍ଥାପିଲେ। ଚଉଦିଗେ କପି ସେନାଏ ଜାନୁପାତି ବସିଲେ। ଲକ୍ଷ୍ମଣ ସଙ୍ଗତେ ଶ୍ରୀରାମ ବସି ପଦ୍ମ ଆସନେ। ଦୁର୍ଗା ପାଦେ ସ୍ତୁତି କରନ୍ତି ପୂତ ବେଦ ବଚନେ। ଦୁର୍ବାକ୍ଷତ ବିଲ୍ୱ ପଲ୍ଲବ ସଙ୍ଗେ ବାସ ଚନ୍ଦନ। ନିର୍ବେଦ କରନ୍ତି ଜଗତ ଜନନୀ ଆବାହନ। ମାଳ ମାଳ କରି ମନ୍ଦାର ମାଳ ଦେଲେ ଲମ୍ବାଇ। ଭକତ ବଛଳା ଘେନିଲେ ଅନ୍ତରିକ୍ଷରେ ଥାଇ। ଧୂପ ଦୀପ ଅନ୍ତେ ନୈବେଦ୍ୟ ପକ୍ୱ ଚମ୍ପା କଦଳୀ। ସମର୍ପିଣ ନତ ମସ୍ତକେ ଦେଲେ ପୁଷ୍ପାଞ୍ଜଳି। ଚଣ୍ଡିକା ଚରଣ ଯୁଗଳ ରାମ ହୃଦରେ ଧ୍ୟାଇ। ଗୋଟି ଗୋଟି ଗଣି କମଳ ସବୁ ଦେଲେ ଚଢ଼ାଇ। ଲକ୍ଷେ ପଦ୍ମ ଫୁଲ ଗୋଟିଏ ଫୁଲ ହୋଇଲା ଉଣା। ବିସ୍ମୟ ହୋଇଲେ ଶ୍ରୀରାମ ଦେବୀ କଲେ ଛଳନା। ହନୁମାନ ମୁଖ ନାଇ ରାମ କହନ୍ତି ଧୀରେ। 1 ଲକ୍ଷ ପଦ୍ମ ଗୋଟିଏ ଉଣା ହେଲା ବିଧିରେ। କର ଯୋଡ଼ି ତହୁଁ ବିନୟେ ଭାସେ ପବନ ସୁତ। ତବ ଆଜ୍ଞା ଶିରେ ଧରିଣ ଗଲି ହେ ରଘୁନାଥ। ଦେବୀ ହ୍ରଦୁ ଦେବ ଲକ୍ଷକେ ଫୁଲ ଆଣିଲି ଗଣି। ଉଣା ହେଲା ଫୁଲ କିପରି ନ ପାରିଲି ତା ଜାଣି। କୃପା ବହି ଦାସେ ଶ୍ରୀମୁଖ ହେଉ ଆଦେଶ ବାରେ। ପଦ୍ମ ବନେ ଯାଇ ଫୁଲକେ ଘେନି ଆସିବି ଖରେ। ମନ୍ଦେ ହସି ରାମ ଭାସିଲେ ବସି ନ ଭାଳୁ କିଛି। ଘଟିଥିବା ପଦ୍ମ ପୂରଣ ପାଇଁ ଉପାୟ ଅଛି। ଦାସ ଠାରେ ଛନ୍ଦ କଲେଣି ନିଶ୍ଚେ ଜଗତ ମାତ। ଆଚରିଲେ ମାୟା ଅଭୟା ଏହା ହୁଏ ପ୍ରତୀକ। ପଦ୍ମ ନୟନ ତ ବୋଲନ୍ତି ମୋତେ ଜଗତ ଯାକ। ପଦ୍ମ ନେତ୍ର ନାମ ମୋହର ଆଜ ହେଉ ସାର୍ଥକ। କମଳ ଭାବେ କମଳ ନେତ୍ର ମାତୃ ଚରଣେ। ଅରପିଣ ପୂଜା ସାରିବି ଅତି ଆନନ୍ଦ ମନେ। ଏତେ କହି ରାମ ତୁଣିରୁ କାଢ଼ି ସୁତୀକ୍ଷ୍ଣ ଶର। ପଙ୍କଜ ନୟନ ଖୋଳିବା ପାଇଁ ହେଲେ ବାହାର। ଶର ଘେନି ଚକ୍ଷୁ ଖୋଲିଲା ବେଳେ ଜଗତ ମାତ।
ଉଭା ହୋଇ ଦେବୀ ଧଇଲେ ବେଗେ ଶ୍ରୀରାମ ହସ୍ତ। ମୃଦୁ ମୃଦୁ ହସି ଭାସନ୍ତି ଦେବୀ ମଧୁର ଗୀର। ଶାନ୍ତ ହୁଅ ବତ୍ସ ବିପଦେ ତେନୁହ ଧୀର। ବ୍ରହ୍ମା ବରେ ବଳି ରାବଣ ତ୍ରିଭୁବନ ବିଜୟୀ। ଚହୁସରେ ବଧି ରାକ୍ଷସ ଉଦ୍ଧାର ବୈଦେହୀ। ଦୁଷ୍ଟ ନାଶୀ ସନ୍ଥ ପାଳନ ସୁସ୍ଥ କର ବନି। ଆଜଠାରୁ ମୁହିଁ ତେଜିଲି ଏ ଲଙ୍କା ରାଜଧାନୀ। ଭାବ ଦେଖି ବଶ ହୋଇଣ ବଶ ସେବା ବିଧିରେ। ରାମ ନାମ ପଦ ସର୍ବଦା ଘୋଷୁଥିବେ ମହିରେ। ମହାଷ୍ଟମୀ ନାମେ ଆଶ୍ଵିନ ଶୁକ୍ଳ ଅଷ୍ଟମୀ ଦିନ। ଯେ ମତେ ପୂଜିବେ ଲଭିବେ ଅନ୍ତେ ମୋର ଚରଣ। ଧନ ଜନ ଯଶ ଆୟୁଷ ବୃଦ୍ଧି ହୋଇବ ଭରି। ଚଉଦିଗେ ଫଳ ଲଭିବେ ଶ୍ରଦ୍ଧା ଭକତି କରି। ଅପୁତ୍ରିକ ସ୍ତ୍ରୀ ଶ୍ରଦ୍ଧାରେ ମତେ ପୂଜିବେ ଯେବେ। ବିଷ୍ଣୁ ଭକ୍ତ ପୁତ୍ର କୋଳରେ ଜାତ ହୋଇବ ତେବେ। ଭାଇମାନଙ୍କର ମଙ୍ଗଳ ମନେ କାମନା କରି। ବ୍ରତ ଚଢ଼ାଇଲେ ଚରଣେ ଭାଇ ଅରିଷ୍ଟ ହରି। 108 ବର୍ଷ ଭାଇର ବୃଦ୍ଧି ହେବ ଆୟୁଷ। ମନ ବିଡ଼ିବାକୁ ହରିଲ ଗୁପତେ ପଦ୍ମ ଫୁଲ। କୁଷ୍ମାଣ୍ଡ ଫୁଲଟି ହୋଇବ ସ୍ୱର୍ଣ୍ଣ କମଳ ତୁଲ। ମହା ଅଷ୍ଟମୀରେ ଫୁଲ ମୋର ଚରଣେ ଦେଲେ। ଲକ୍ଷେ ସ୍ୱର୍ଣ୍ଣ ପଦ୍ମ ଫୁଲର ତୁଲ ହୋଇବ ଭଲେ। ଖେଳୁଥିଲେ ସରେ ନୟନ ସୀତା ଉଦ୍ଧାର ପାଇଁ। ସୀତା ଫଳ ଆଜି ମୋହର ବଡ଼ ଶରଧା ହୋଇ। ଅଇ ସୁଲକ୍ଷଣୀ ସ୍ତ୍ରୀଏ ଉପବାସରେ ରହି। ସୀତା ଫଳ ଯେବେ ଚରଣେ ମୋର ଦେବେ ଚଢ଼ାଇ। ଦୁଃଖ ଚିନ୍ତା ଯାଇ ଭାଇର ସୁଖ ବୃଦ୍ଧି ହୋଇବ। ରୋଗ ଶୋକ ମୋର ପ୍ରସାଦ ତାର ଦୂର ରହିବ। ନାରିକେଳ ଚମ୍ପା କଦଳୀ ଆଖୁ ମୋହର ପ୍ରିୟ। ଏହା ଘେନି ମୋତେ ପୂଜିଲେ ସବୁ ଅରିଷ୍ଟ କ୍ଷୟ। ଶୁଣିଣ ଶ୍ରୀରାମ ଲକ୍ଷ୍ମଣ କପି ସେନାବର। ସାଷ୍ଟାଙ୍ଗେ ନମିଲେ ଅଭୟା ପଦ୍ମ ପାଦ ତଳର। ସିଦ୍ଧ ହେଉ ମନ କାମନା ଦେବୀ ଆଶିଷ କଲେ। ବ୍ରହ୍ମଶର ଭେଦ ଶ୍ରୀମୁଖେ ବିସ୍ତାରିଣ କହିଲେ। ଏହି ରୂପେ ହେଲା ଅଷ୍ଟମୀ ଜଗତରେ ପ୍ରକାଶ। ଦଶ ଭୁଜା ରାମ ପୂଜିଲେ ଆସି ହୋଇଲେ ବଶ। ଓସାଇତି ମାନେ କଦଳୀ ନାରିକେଳ ଆବର। ସୀତା ଫଳ ପାଣି କଖାରୁ ଫୁଲ ବେଲ ପତର। ଦୁର୍ବାକ୍ଷତ ସଙ୍ଗେ ବରତ ମାନ ଦିଅ ଚଢ଼ାଇ। ହୁଳହୁଳି ଦିଅ ସୁଦୟା କରିବେ ମହାମାଇ। 56 ପଦରେ ଦ୍ୱିତୀୟ ଛାନ୍ଦ ସମ୍ପୂର୍ଣ୍ଣ ହେଲା। ଦୁର୍ଗା ପଦ ଧ୍ୟାଇ ଗୋବିନ୍ଦ ଚନ୍ଦ୍ର ଗୀତେ କହିଲା। ତୃତୀୟ ଛାନ୍ଦ। ଚମ୍ପାବତୀ ନାମେ ନଗରୀ ରାଜା ବିକ୍ରମସେନ।
ଅତି ଧାର୍ମିକ ସେ ପାଳନ୍ତି ପ୍ରଜାପୁତ୍ର ସମାନ। ପାଟ ମହାଦେଇ ତାଙ୍କର ନାମ ମଦନାବତୀ। ସର୍ବସୁଲକ୍ଷଣୀ ଅରୁଣ ନାମେ ଏକ ଦୁହିତି। ରମ୍ଭାଜିଣୀ ରୂପ କୁମାରୀ ପୂର୍ଣ୍ଣ 16 ବରଷ। ସ୍ୱର୍ଗ ଅପସରି ଆସିଣ କିବା ମର୍ତ୍ତେ ପ୍ରକାଶ। ଯୌବନ ଚିହ୍ନ ସକଳ ଅଙ୍ଗେ ଦେଲାଣି ଦେଖା। ରଙ୍ଗେ ଶଶୀ ସଙ୍ଗେ ବିହରେ ଚିତେ ନଥାଇ ଡକା। ଭାସେ ଯେମା ଦିନେ ବଉଳ ଗଡ଼ି ଗଲାଣି ବେଳ। ଚାଲ ଚାଲ ଉପବନୁ ଗୋ ବାଛି ତୋଳିବା ଫୁଲ। ହରସରେ ରାଜ ଉଦ୍ୟାନେ ପରବେଶ ସରବେ। ଫୁଲମାନ ତୋଳି ଖେଳନ୍ତି ଯୌବନ ଗରବେ। ବୀରସେନ ନାମେ ସୁଧୀର ରାଜମନ୍ତ୍ରୀ ପ୍ରବର। ପତ୍ନୀ ନାମେ ଅଟେ କମଳା ସେବେ ଦୁର୍ଗା ପୟର। ମତି ଗତି ଥାଇ ବେନିଙ୍କ ସଦା ଅମ୍ବିକା ପାଦେ। ପୁତ୍ର କନ୍ୟା ଦୁଇ ଲଭିଲେ ଭଗବତୀ ପ୍ରସାଦେ। ମାଳତୀ ମଦନ ସୁନ୍ଦର ଅଟେ ନାମ ତାଙ୍କର। ବାଲ୍ୟକାଳୁ ଦୁହେଁ ସେବନ୍ତି ଭଗବତୀ ପୟର। ନିର୍ମଳ ମନରେ ଅଭୟ ପଦେ ଭକତି କରି। ଜନନୀ ପ୍ରସାଦୁ ଥାନ୍ତି ରୋଗ ଶୋକ ପାଶୋରି। ମଦନ ସୁନ୍ଦର ଆସଇ ଅଶ୍ୱ ଉପରେ ଚଢ଼ି। ସୁକୁମାର ଅଙ୍ଗେ ଭୂଷଣ ମାନ ଯାଉଛି ଜଡ଼ି। ବୁଲି ବୁଲି ଶ୍ରମେ ମଦନ ତୃଷାତୁର ହୋଇ। ଜଳପାନ ଆସେ ପ୍ରବେଶ ରାଜା ଉଦ୍ୟାନେ ଯାଇ। ରାଜ ଯେମା ବସି ପୋଖରୀ କୂଳେ ସଖୀ ସଙ୍ଗର। ହସ କୌତକେ ସଜାଡ଼ି ଗୁନ୍ଥି କୁସୁମ ହାର। ମନ୍ତ୍ରୀ ସୁତ ତୃଷ ଆତୁରେ ତହିଁ ମିଳିଲା ଆସି। ଦେଖିଲେ ମରତେ ଉଇଁଛି ପୂର୍ଣ୍ଣ ଶରଦ ଶଶୀ। ବିସ୍ମୟେ ଅରୁଣ ନିନ୍ଦିତ ରୂପ ସରସୀ ଜଳ। ପାନ କଲା ତୃଷାରତ ତା ନୟନ ଯୁଗଳ। ମଦନ ସୁନ୍ଦର ସୁନ୍ଦର ରୂପ ଦେଖି ସୁନ୍ଦରୀ। ମନେ ମନେ ହ୍ରଦ ଆସନେ ବର ନେଲାଣି ବରି। ଚାରି ଚକ୍ଷୁ ଯହୁଁ ଏକତ୍ରେ ଆସି ହେଲା ମିଳନ। ହସିଣ ଅରୁଣା ପୁଛିଲେ ଆଗମନ କାରଣ। ମଦନ ସୁନ୍ଦର ମଧୁରେ ଭାସେ ପିଇବି ଜଳ। ଅରୁଣା କରୁଣା ଘୁଞ୍ଚାଇ କହେ ଲାଗିବ ମୂଲ। ସୁବର୍ଣ୍ଣ ମୁଦ୍ରିକା ମଦନ ଯେମା ହସ୍ତରେ ଦେଲା। ରାଜ ଯେମା ଦେବେ ଲଗାଇ ପ୍ରତିବରଣ ମାଳା। କିଶୋର କିଶୋରୀ ଗୋପତ ପ୍ରଣୟକୁ ରଚିଲେ। ସଙ୍ଗ ସହଚରୀ ବିଚାର ପରମାଦ ଗଣିଲେ। ଦିନୁ ଦିନ କ୍ରମେ ବଢ଼ିଲା ପ୍ରୀତି ଲୀଳା ସୁରତ। ମତାଳିଆ ଲୀଳା ଭିଆଣ ଭଲେ ଜଗତ ମାତ। ମହାରାଣୀ ଦିନେ କହିଲେ ରାଜା ମୁଖ ନାଇଁ। ଯୁବା ଝିଅ ଘରେ ରଖିବା ଅବିହିତ ଅଟଇ। ବିବାହ ବୟସ ଝିଅର ଆସି ହେଲା ପ୍ରବେଶ। ଝିଅ ଯୋଗ୍ୟ ବର ବହନ ବର ହେନ ରଇସ।
କହିଲେ ନୃପତି ଯେ ମାର ଶୁଭ ବିବାହ ପାଇଁ ରୂପେ ଗୁଣେ ବାଛି ରଖିଛ ସୁକୁମାର ଜୁଆଇଁ। କୁମାରୀ ପାଟଣା ରାଇ ଯେ ମା ଶ୍ୱଶୁର ଘର ମାଘ ଶୁକ୍ଳ ଶୁଭ ପଞ୍ଚମୀ ଲଗ୍ନେ କରିବା ବର। ବାହାଘର କଥା ଶୁଣିଣ ଯେ ମା ଆସିଲା ଧାଇଁ କହିଲା ମାଲୋ ଆନରେ ବିଭା ହୋଇବି ନାହିଁ। ଯଦି କହୁ ଝିଅ ରାଇ ଯେ ରହୁ କରିବ ଘର ଜୁଆଇଁ କରିଣ ବହନ ବର ମଦନ ସୁନ୍ଦର। କହିଲେ ରାଜନ ଝିଅଲୋ ଶୁଣ ମୋର ବଚନ ମନ୍ତ୍ରୀ ପଦେ ତାର ପିଅର ଖଟେ ମୋର ଚରଣ। ରାଜ ଯେ ମା ହୋଇ ବିବାହ ଛାର ଚାକରଟାକୁ ଅବିହିତ କଥା ସିନାଲ ପଖ୍ୟାତ କୂଳକୁ। ଆନ ବର ବାଛ ଯେ ମାଲ ଦେଖି ରାଜକୁମାର ଯେ ମା କହେ ନିଶ୍ଚେ ମରିବି ତେବେ ଖାଇ ଜହର। ଶୁଣିଣ ରାଜନ ଅନ୍ତରେ ହେଲେ ଚିନ୍ତିତ ଅତି ଯେତେ ବୁଝାଇଲେ ଝିଅର ଏକା ମଦନପତି। କର୍ମ ଫୁଲ ଫୁଟି ବିକାଶ କଲା ମହକ ବାସ ଦାସୀ ମୁଖୁ ରାଜା ଶୁଣିଲେ ଗୁପ୍ତ ପ୍ରୀତି ସନ୍ଦେଶ। ବିଚାରିଲେ ଝିଅ କୂଳରେ ଦେଲା ଲଗାଇ କାଳି କଲା ଅପବାଦ କଥାକୁ ମନେ ବସିଲେ ଭାଳି। ମଦନ ସୁନ୍ଦର ପାଇକି ଝିଅ ବସିଛି ଋଷି ମରାଇବି ମନ୍ତ୍ରୀକୁ ମୋର ଗୁପ୍ତ ଘାତକ ବେଶୀ। ମଦନ ସୁନ୍ଦର ରକତ କାଲି କରିବି ଟୀକା କଳଙ୍କ ମେଣ୍ଟିବ କୂଳର ଯିବ ହୃଦୟ ଦକା। ମନ୍ତ୍ରୀ କାନନହୁ ପ୍ରଭାତୁ ତାକୁ ପାରିଧି ପାଇଁ ଗୁପତେ ଘାତକ ସଙ୍ଗରେ ଦେବି ଦିନେ ପଠାଇ। କାଲି ମନ୍ତ୍ରୀ ସୁତ ମାରିବି ଯେ ମା ମଙ୍ଗଳ ପାଇଁ ବିଚାରି ନୃପତି ଶୋଇଲା ରତ୍ନ ପଲଙ୍କେ ଯାଇ। କାନ୍ଦି କହେ ପ୍ରିୟ ଜନନୀ ଆଗୋ ସେ ଯେ ମା ଦେଇ ଆନ କାହା ଗଳେ ବରଣ ମାଳା ଦେବିଲୋ ସହି। ମଦନ ସୁନ୍ଦର ପାଦେ ତ ଜୀବ ସାରିଛି ବିକି ନାସ୍ତି କଲେ ପିତା ମରିବି ନିଶ୍ଚେ ଗରଳ ଢୋକି। ସଖୀ ଏକ ଭାଷା ଅରୁଣା ଶୁଣ ମୋର ଉତ୍ତର ହର ମନ ହାରି ହରିବେ ମନ ବେଦନା ତୋର। କାଲି ମହାଷ୍ଟମୀ ବରତ ହେବ ଆମର ପୂଜା ହେବ ମନ ବାଞ୍ଛା ପୂରଣ ସେ ବଲ ଦଶ ଭୁଜା। ଅମ୍ବିକା ପ୍ରସାଦେ ଲଭିବୁ ସତୀ ମଦନ ବର ପ୍ରଭାତରୁ ପୂଜା ବିଧାନ ମାନ ଯୋଗାଡ଼ କର। 42 ପଦେ ତୃତୀୟ ଛାନ୍ଦ ହେଲା ପୂରଣ। ଚତୁର୍ଥ ଛାନ୍ଦ। ନିଶି ଶେଷେ ଉଷା ନବୀନ ସାଜେ ମଣ୍ଡିଲା ଧରା ପ୍ରକୃତି ସୁନ୍ଦରୀ ମେଲିଣ ଦେଲା ଶୋଭା ପସରା। କାଉରା ବଦେଲା ବସିଣ ବଡ଼ି ସକାଳୁ ଡାଳେ ଗେହ୍ଲେଇ ଝିଅକୁ କମଳା ଆଣି ଧଇଲେ କୋଳେ। ମୃଦୁ ମୃଦୁ ହସି କହନ୍ତି କରେ ଆଉଁସି ଶିର ଆଉ 2 ଦିନେ ଯିବୁଲୋ ମା ଶ୍ୱଶୁର ଘର। କେତେ ଦିନ ଯାଇ ସକାଳ ଆସି ହେଲାଣି ପରା ହସିବେଲୋ ଶାଶୁ ନଣନ୍ଦ କେତେ କରିଟା ପରା। ନ ଶିଖିବୁ ଯଦି ଆଝୁଲ ଘର କରା ଆଚାର ମା ଘର 2 ଦିନିଆ ସତେ ଚରିକି ବତା। ବସିଣ ଅରୁଣା ନୁଆଇଁ ଦେଲା ତଳକୁ ମଥା
କହିଲେ ଜନନୀ ଆଜିଲୋ ମହା ଅଷ୍ଟମୀ ବ୍ରତ, ଉପବାସେ ଦୁର୍ଗା ପୂଜିଲେ ହୁଏ ଭାଇର ହିତ। ମଦନ ସୁନ୍ଦର ଭାଇର ଶୁଭ କାମନା କରି, ଉପବାସେ ରହି ନିର୍ମଳ ମନେ ସେବେ ଶଙ୍କରି। ଭଉଣୀର ଭାଇ ଭରସା କଥା ସଂସାରେ ଅଛି, ଭାଇ ସୁଖେ ଥିଲେ ତୋହର ଉଣା ନୋଇବ କିଛି। ସମ୍ପଦେ ବିପଦେ ସଂସାର ହୁଅ ସାହା ମା, ଭାଇ ସିନା ସୁଖେ ଦୁଃଖେ ଲୋ ହେବ ପଛରେ ଠିଆ। ଭାଇକୁ ଭଗାରି ବୋଲନ୍ତି ଅତି ମୂରୁଖପଣେ, ଭାଇ ବିନା ଭବେ ଭରସା ଆଉ କେ ନାହିଁ ଜଣେ। ମନ କଥା ସେହି ଜାଣଇ ବରଷକରେ ଥରେ, ଦୁଆର ମଡ଼ାଇ ସଂସାର ମୁହଁ ଉଜ୍ଜଳ କରେ। ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପଦ ସେବିବୁ ଯେବେ, ଦୁର୍ଗା ରଖିଥିବେ ଭାଇକି ତୋର ସରବ ଶୁଭେ। ମାଳତୀ କହୁଛି ମା ଗୋ ବ୍ରତ ପାଳିବି ମୁଇଁ, ଉପବାସ ବିଧି ବିଧାନ ମୋତେ ଦିଅ ବତାଇ। କୋମଳ ବଚନେ କମଳା କହୁଅଛି ତିଆରି, ଫୁଲ ମୂଳ 8 ବର୍ଣ୍ଣର ଆଣି ଯତନ କରି। 108 ଦୁବ ନିର୍ମଳ ସ୍ଥାନୁ ତୋଳି ଆଣିବୁ, 108 ଉଣା ଚାଉଳ ବାଛି ଯତ୍ନେ ରଖିବୁ। ଦେବୀଙ୍କୁ ତୁଳସୀ ଦେବୁ ତୁ ଯୋଗ୍ୟ ବହନ ଡାଳ, ଆଣିବୁ ଅଁଳା ସଙ୍ଗତେ 100 ବେଲପତର। ସ୍ନାନ ପାଇଁ ଯିବୁ ହଳଦୀ ବଟାଏ ଏଳାଇ, ଘାଟ ପୂଜା ବିଧି ଝିଅଲୋ କହୁଅଛି ବୁଝାଇ। ବାଲୁକା ବେଦିଏ ସ୍ଥାପିବୁ ଦୁର୍ଗା ପୟର ଧ୍ୟାଇ, କାଠ 4 ଖଣ୍ଡ ପୋତିବୁ ତାର ଉପରେ ନେଇ। ହଳଦୀ ଅରୁଆ ଚାଉଳ ଆଗେ ବନ୍ଦାଇ ଦେବୁ, ଫୁଲ ସଙ୍ଗେ ଦେବୁ ଚଢ଼ାଇ ଚକି କାକୁଡ଼ି ସବୁ। ନାଲି ପରିମାଣ ଜଳରେ ବେଗେ ସ୍ନାନ ସାରି, ଏକ ମୁହାଁ ହୋଇ ଘରକୁ ଝିଅ ଆସିବୁ ଫେରି। ଦିନ ଯାକ ରହି ଉପାସ ରାତ୍ର ବେନି ପ୍ରହରେ, ପୂଜିବ ଭୟ ଚରଣେ 16 ଉପଚାରେ। ଦୁର୍ବାହତ ସଙ୍ଗେ ବରତ ବାନ୍ଧି ଦେବୁ ଚଢ଼ାଇ, ଦ୍ୱିଜ ମୁଖ କଥା ଶୁଣିବୁ ଅତି ହରଷ ହୋଇ। ଦକ୍ଷିଣା ଦେଇଣ ଆଚାର୍ଯ୍ୟ ମନ ତୋଷିବୁ ଯେବେ, କଥା ଶୁଣା ତୋର ସଫଳ ଲାଭ ହୋଇବ ତେବେ। ପ୍ରଭାତୁ ଉଠିଣ ସ୍ନାନାଦି ପୂର୍ବ ପରି ସାରିବୁ, ଦଧି ମଧୁ ସଙ୍ଗେ ମିଶାଇ 7 ପଣା ଭଖିବୁ। ପାଲଟିଣ ନୂଆ ବସନ ବ୍ରତ ପିନ୍ଧିବୁ ଯାଇ, ଭାଇକୁ ଉତ୍ତମ ଆସନେ ଡାକି ଦେବୁ ବସାଇ। ଦୁର୍ଗା ପାଦେ ଚଢ଼ା ଅକ୍ଷତ ଦୁବ ଯତନେ ଆଣି, ଭାଇ ଅଷ୍ଟାଙ୍ଗ ଝାଡ଼ିବୁ ଥର 7 ଗଣି। କହିବୁ ଦୁର୍ଗେ ଗୋ ଭାଇର ମୋରିଷ୍ଟ ଯାଉ, ସୁଦୟା କର ମୋ ଭାଇଟି ସର୍ବ ଶୁଭରେ ଥାଉ। ଗୋଟି ଗୋଟି କରି କମଳା ସବୁ ଦେଲେ ବତାଇ, ବରତ ପାଳିଲା ମାଳତୀ ଅତି ହରଷ ହୋଇ। ଏଥୁ ଅନ୍ତେ ଆନ ଚରିତ ଶୁଣ ହୋଇ ହରଷ, ଅଭୟା ମନ୍ଦିରେ ଅରୁଣା ଯାଇ ହେଲା ପ୍ରବେଶ। ଧୂପ ଦୀପ ଫୁଲ ଚନ୍ଦନେ ରକ୍ତ ମନ୍ଦାର ମାଳେ, ପୂଜିଣ ଶରଣ ପଶିଲା ଦେବୀ ଚରଣ ତଳେ। ପୂଜିଣ ପ୍ରସାର ଅରୁଣ ଭାଷେହ କରି ଭକତି, କୃପା କର ମାତ ପ୍ରାପତ ହେଉ ମଦନପତି। ମୌନେ ଭାସିଲେ ଅଭୟ ବାଞ୍ଛା ହେଉ ସଫଳ,
ପଣତେ ପଡ଼ିଲା ମାର ମଥା ମନ୍ଦାର ଫୁଲ। ଜନକୀ କରୁଣା ଅରୁଣା ମନେ ବିଚାର କରି, ଘରକୁ ଫେରିଲା ଘେନିଣ ଫୁଲ ଭକତି କରି। ମହାରାଜା ଏଣେ ଘାତକ ସଙ୍ଗେ କରି ବିଚାର, ଉଆସକୁ ନେଲେ ଡକାଇ ସେ ମଦନ ସୁନ୍ଦର। କହିଲେ ଶରଧା କରିଛି ଝିଅ ମୃଗ ମାଉଁସେ, ଧନୁ ଧରି ବେଗେ ବନକୁ ଯାଅ ଶିକାର ଆସେ। ଲୋକେ ଜଣେ ଯିବ ସଙ୍ଗରେ ବନେ ନ ଯିବ ଏକା, ସାହା ହୋଇ ସଙ୍ଗେ ରହିବ ଚିତେ ନଥିବ ଦକା। ଧନୁଶର ଧରି ହରସେ ରାଜା ଦେଶ ପାଳି, ଘାତକ ସଙ୍ଗରେ କୁମର ଗଲା ବନକୁ ଚଳି। ନ ପାଇଲେ କିଛି ଶିକାର ବୁଲି ଜଙ୍ଗଲ ଯାକ, ତରକ ଦେଖିଣ ଚାଲଇ ପଛେ ପଛେ ଘାତକ। ନିବିଡ଼ ଅରଣ୍ୟ ମଧ୍ୟରେ ଦୁହେଁ ହେଲେ ପ୍ରବେଶ, ନ ପାରିଲା ଜାଣି କୁମାର ରାଜା କୂଟ ଆଦେଶ। ଜନଶୂନ୍ୟ ସ୍ଥାନ ଘାତକ ଯହୁଁ ନେତ୍ରେ ଦେଖିଲା, ପଛରୁ କୁମର ବଧିବା ପାଇଁ ତିଆର ହେଲା। ଅନ୍ତରାଳେ ଥାଇ ଅଭୟା ମାୟା ଦେଲେ ଭିଆଇ, ବ୍ୟାଘ୍ର ଏକ ଧାଇଁ ଆସୁଛି ମୃଗ ପଛେ ଗୋଡ଼ାଇ। ଏହା ଦେଖି ଦୁହେଁ ଅନ୍ତରେ ଅଭିବହୁତ ଭୟ, ମନେ ମନେ ହେଜି ବସିଲେ ଜୀବନ ଉପାୟ। ପ୍ରାଣର ବିକଳେ ଘାତକ ତହୁଁ ଗଲା ଦୌଡ଼ି, ମୃଗ ଛାଡ଼ି ବ୍ୟାଘ୍ର ଘାତକ ପରେ ବସିଲା ମାଡ଼ି। ବୁକୁ ବିଦାରିଣ ଦର୍ଶନେ ପାନ କଲା ରୁଧିର, ମଦନ ପଛରେ ଜୁଟିଲା ମୃଗ ହୋଇ କାତର। ବିସ୍ମୟେ ମଦନ ସୁନ୍ଦର ତାକୁ ଧଇଲା ଯାଇ, ଘାତକକୁ ମାରି ଜୀବନେ ବ୍ୟାଘ୍ର ଗଲା ପଳାଇ। ରଖିଲେ ଅଭୟା ଅଭୟ ଦାନେ ଦାସ ଜୀବନ, ମୃଗ ଶିଶୁ ଘେନି ସଙ୍ଗରେ ବାହୁଡ଼ିଲା ମଦନ। ବିପଦ ନାଶିନୀ ବିପଦେ ସାହା ହୋଇବେ ଯାକୁ, ନର ଛାର ହୋଇ ବୈରୀ କିସ କରିବେ ତାକୁ। 46 ପଦେ ଚତୁର୍ଥ ଛାନ୍ଦ ସମ୍ପୂର୍ଣ୍ଣ ହୋଇ, ଦୁର୍ଗା ପଦ ଧ୍ୟାଇ ଗୋବିନ୍ଦ ଚନ୍ଦ୍ର ଗୀତେ କହି। ପଞ୍ଚମ ଛାନ୍ଦ। ଗୃହେ ଥାଇ ଏଣେ ରାଜନ ମନେ ଭାଳନ୍ତି ବସି, ଫେରି ନ ଆସିଲା ଘାତକ ସନ୍ଧ୍ୟା ହୋଇଲା ଆସି। କାର୍ଯ୍ୟ ହୋଇଥିବ ସଫଳ ଏଣୁ ବିଳମ୍ବେ ତାର, ମରିଥିବ ନିଶେ ମଦନ ଘାତକର ହସ୍ତର। ପ୍ରକାଶ କରିବି ଶିକାର ଅର୍ଥେ ଗଲା ବନକୁ, ଘୋର ବନେ ବାଘ ଖାଇଲା ମଦନ ସୁନ୍ଦରକୁ। ଏସନେ ସମୟେ ମୃଗ ଶିଶୁକୁ ଧରି ମଦନ, ପରବେଶ ହେଲା ବୀର ସେ ଯହିଁ ବିରାଜମାନ। ବିସ୍ତାରି କହିଲା କାନନେ ଘଟିଥିବା ବୃତ୍ତାନ୍ତ, ଶୁଣିଣ ବିସ୍ମୟେ ରାଜନ ଦେଲେ କପାଳେ ହାତ। ଛଳ ବାକେ ପୁଣି କହିଲେ ବାବୁ ନ ଭାବ କିଛି, ନିୟତି ଲଙ୍ଘିବା ସାଧ୍ୟ ଯେ ଆଉ କାହାର ଅଛି। ଶ୍ରମ ଲୋଭୀ ଅଛି ଶିକାର ଆସେ ଭ୍ରମି କାନନେ, କ୍ଳାନ୍ତି ଦୂର କରି କ୍ଷଣ ଯେ ତହିଁ ସୁଖ ଆସନେ। ବ୍ୟାଘ୍ର ମୁଖ ମୃଗ ଆଣିଛ ହୃଦେ ବାନ୍ଧି ସାହସ, ମୃଗ ପାଇ ଯେ ମା ମନରେ ନିଶ୍ଚେ ହେବ ହରସ। ମନେ ବିଚାରିଲା ରାଜନ ବାରେ ଗଲା ବିରତି, ଭଜନେ ଭୁଞ୍ଜି ଜହର ବିନାଶିବ ରାତି। କଟୁ ବାକ୍ୟ ତୋଷ କୁମର ଅନ୍ତପୁରକୁ ଗଲେ, ଭୋଜନରେ ବିଷ ମିଶାଇ ଘେନି ପ୍ରବେଶ ହେଲେ। କହିଲେ ହରସେ ଦେଉଛି ଝିଅ ଏ ଉପହାର, ପ୍ରୀତି ଭରେ ତହିଁ ମଦନ ସବୁ କଲାହାର।
ବେଳୁ ବେଳ କାଳ ଗରଳ କ୍ରମେ ଅଇଲା ଗୋଟି। ଅଜ୍ଞାନେ ପଡ଼ିଲେ କୁମର ମହି ଉପରେ ଲୋଟି। ଦେଖିଣ ରାଜନ ମନରେ ଅତି ହରଷ ହୋଇ। ଗୁପତ ଦରିଆ ମଝିରେ ତାକୁ ଦେଲେ ଭସାଇ। ରାତି 2 ଘଡ଼ି ଗଡ଼ିଲା ନାହିଁ ପୁଅର ଦେଖା। ବିଚାରା ବିଚାରି କମଳା ମନେ ଲୋଭିଲେ ଶଙ୍କା। ମା ଝିଅ ଦୁହେଁ ଉପାସେ ରହିଥିଲେ ବିଧିରେ। ପୂଜା ଆରମ୍ଭିଲେ ମାର ଯେବା ସେବା ବିଧିରେ। ନାନା ବନେ ରଞ୍ଜି ବିହିଲେ ଅମ୍ବିକା ଚିତ୍ରପଟ। ତାର ତଳେ ଦିବ୍ୟ ଆସନେ ସ୍ଥାପି ରଖିଲେ ଘଟ। ନାରିକେଳ ଚ୍ୟୁତ ପଲ୍ଲବ ରକ୍ତ ଝିନ ବାସନ। ଘଟ ପରେ ସ୍ଥାପି ମଣ୍ଡିଲେ ଦେଇ ଫୁଲ ଚନ୍ଦନ। ଶୁଭ ହୁଳହୁଳି ପକାଇ ଦେଲେ ଜାଗର ଜାଳି। 16 ଉପଚାରେ ପୂଜିଲେ ଦୁର୍ଗା ଚରଣ ଢଳି। ବେଲପତ୍ର କଳା ଦହନା ସରୁ ଅଁଏଳା ଡାଳ। ଫଳ ସଙ୍ଗେ ଦେଲେ ଛଡ଼ାଇ ରକ୍ତ ମନ୍ଦାର ମାଳ। ମଦନ ସୁନ୍ଦର ମଙ୍ଗଳ ମନ କାମନା କଲେ। ଫୁଲ ଦୁର୍ବାହତ ବରତ ଯତ୍ନେ ବଢ଼ାଇ ଦେଲେ। କର ଯୋଡ଼ି ତହୁଁ ମାଳତୀ କହେ ଭକତି କରି। ଭାଇ କି ମୋହର ସରବ ସୁଖେ ରଖ ଶଙ୍କରୀ। ପୁଷ୍ପାଞ୍ଜଳି ଦେଇ ଅଭୟା ପଦେ ଗଲି ଶରଣ। ଭାବମୟୀ ମାତା ଭକତି ପୂଜା ଭାବେ ଘେନିଲେ। ଭକତ ବସଳା ବୋଲିଣ ଭବେ ଉଡ଼ଇ ବାନା। ଭକତି କରିଣ ସେବିଲେ ପୁରେ ମନ କାମନା। ଭକତିରେ ବଶ ହୋଇଲେ ଭାବ ଦେଖି ତାଙ୍କର। ଭକତ ଆତଙ୍କ ଫେଡ଼ିବା ପାଇଁ ହେଲେ ବାହାର। ମଦନ ସୁନ୍ଦର ନିଧନେ ହୋଇ ହରଷ ଅତି। ସୁଖ ସେ ଯେ ଶୋଇ ଅଛନ୍ତି ଯହିଁ ସେ ନରପତି। ଜଗତ ଜନନୀ ଆସିଣ ତହିଁ ପ୍ରବେଶ ହେଲେ। ସ୍ୱପନେ ଗମ୍ଭୀର ବଚନ ନୃପତି କି ଭାସିଲେ। ଗର୍ବ କହି ଦାସେ ମୋହରେ ଦେଲୁ ଯେତେ କଷଣ। ଦେଇଛୁ ତା ମୋତେ ସହିଛି ଛାତି କରି ପାଷାଣ। ବିପଦ ନାଶିନୀ ମୋ ନାମ ମୋର ଶରଣ ଯାଇ। ଭବେ କି ବିଭବ ଲୋଭି ତାର ବିପଦ ଥାଇ। ଚିତ ଯାଇ ଥରେ ଯାଉଛି ମୋ ଚରଣ ତଳକୁ। ବିପଦେ ମିଶିଣ ବିପଦ କିସ କରିବ ତାକୁ। ମଦନ ସୁନ୍ଦର ଲୋଭିବା ପାଇଁ ପେଶିଲୁ ବନ। କପଟରେ ବିଷ ମିଶାଇ ତାକୁ ଦେଲୁ ଭୋଜନ। ଗୁପତେ ନେଇଣ ଭସାଇ ଦେଲୁ ଅଥଳ ଜଳେ। ଉଧରି ଧଇଲ ଦାସକୁ ମୋର ଅଭୟ କୋଳେ। ମଦନ ସୁନ୍ଦର ଲୋଭିବା ପାଇଁ ଝିଅ ତୋର। କାମନା କରିଣ ଶରଣ ଗଲା ମୋର ପୟର। ପରଶନେ ବର ଦେଇଛି ହେବ ନାହିଁ ଅନ୍ୟଥା। ଦାସେ କୋପେ ବହି ମନରେ ମୋର ହେଉଛି ବ୍ୟଥା। ମଦନ ସୁନ୍ଦର ଭାଇର ଶୁଭ ମନରେ ଭାଳି। ବ୍ରତ ପାଳିଛି ମାଳତୀ ମୋ ନାମେ ଜାଗର ଜାଳି। ମା ତାର ପୁଅ ପାଇଁକି ମୋର ଶରଣ ଗଲା। ମୋହ କୃପା ବଳେ ପୁଅର କିଛି ଊଣା ନୋଇଲା। କୋଟିଏ ତତ୍ତ୍ୱ ପରି ଆସିଣ ମିଶି ଗୋଟିଏ ହେଲେ। ନାଶି ନ ପାରିବେ ପବନେ ମୋର କରୁଣା ଥିଲେ। ଭଲ ଗତି ଚାହୁଁ ରାଜନ ଯଦି ଏଥୁ ଏଣିକି। ମଦନକୁ ଦିଅ ବିବାହ ତୋର ଯେମା ମଣିକି। ମାୟା କୁମରକୁ ନେଇଣ ଦେଇଅଛୁ ଭସାଇ। ମଦନ ସୁନ୍ଦର ଶୋଇଛି ଦେଖ ଉଆସେ ଯାଇ। ଜ୍ଞାନ ନାହିଁ ତାର ଘୋଟିଛି ଅଙ୍ଗେ ଗରଳ ନିଶା।
विधिरे तो तार भौणी करे अष्टमी ओषा चढ़ाई मोर चरणे सते अक्षय दुब ताहाणी देले छुआई विष दूर होइब एते कही देवी उआस तेजी अंतर हेले निद्रा तेजी राजा स्वपन कथा हेजी बसिले जाई न देखिले सतकु सत मंत्री कुमर अज्ञाने शोइछि अपूर्व तेज दिशे ताहार जगत जननी आदेश राजा पालिबे भले सुरसेन मंत्री डकाई सबु प्रकाश कले फूल दुब धरी मालती आसी प्रवेश हेला सात थर गणी भाईर देहे छुआई देला महिमा विस्तारी महिमा मई हरिले विष उठिले मदन सुंदर सर्वे हेले हरस मदन सुंदर निकटे राजा क्षमा मागिले झियो को मदन सुंदर करे समर्पी देले दुर्गति नासिनी कृपारु कथा होइला शेष हुळ हुଳି दियो हरसे मा होइबे तोष तम भाईंकर संगते मुहि अटई जणे मो पाई टिकिए गुहारी कर मा चरणे। जय माँ दुर्गा।